लुकाई ମୁଁ ରଖିପାରୁନି ନିଜକୁ। ଲଭ୍ ଟିକେ ଆଖି ବନ୍ଦ କରନା। କାହିଁକି? ବରା ପିଆଜି ଇଟିଲି ଟିକେ କିସ୍ କରିବି ବୋଲି ଭାବୁଥିଲି। ଯାଉନ ତ ଡାଲମାକୁ କିସ୍ କରିବୁ। ମୁଡ୍ ଅଫ୍ କରିଦେଲା। ତା ଗାଲଟା ଯେମିତି ତ ରବର ଭଳିଆ ହେଇଗଲାଣି। ତାକୁ ଆଉ କିସ୍ କଲେ ମଜା ଲାଗିବ କି? ତୋ ଗାଲଟା ଦେଖୁନୁ କେମିତି ତୁଳା ଭଳିଆ ହେଇଛି। କିସ୍ କଲେ ଭାରି ମଜା ଲାଗିବ। ସେଗୁଡା କହନି। ଲୋକ ମୋ ଉପରେ କେତେ ହସୁଛନ୍ତି। ଲୋକ କହୁଛନ୍ତି ତୁ 18 ବର୍ଷ ଛୋଟ ଛୁଆଟା, ସିଏ ଗୋଟେ ବୁଢାଟା। ବୁଢା ହେଲେ କଣ ହେଲା? ଲଙ୍କା ପାଚିଲେ ରାଗ କମିଯାଏ କି? ତୁ କଣ ଲଙ୍କା କି? ତୁ ଆଗେ ଇଏ କୁ ତୁ ସେ ଡାଲମାକୁ ଛାଡେ, ମତେ ରଗ। ତୁ ଡାଲମାକୁ ନ ଛାଡିଲେ ମୁଁ ଆସିବିନି। ଯା, ମୁଁ ପଳେଇବି। ମୁଁ ତ କହିଲି ତାକୁ ଛାଡିଦେବି। ତୁ ମତେ ଏବେ ଟିକେ କିସ୍ କରିଦେ। ତୁ ତାକୁ ଛାଡି ସାରି ତାପରେ କିସ୍ କରିଦେ। ମୁଁ ଛାଡିଦେବି ତାକୁ। କିସ୍ କରିଦେ। ମତେ ଭୋକ ଲାଗିଲାଣି। ଆଚ୍ଛା ପରଟା ଆଉ ହାଇଦ୍ରାବାଦୀ ଚିକେନ ମତେ କରିକି ଦେ, ମୁଁ ଖାଇବି। 3 ମାସ ହେଲା ତୁଇ ଘରକୁ ଆସୁନୁ। ମୁଁ ମୋର 3ଟା ଛୁଆ କଣ ଖାଇବି ଭାବିଛୁ? ମୁଁ କୋଉଠୁ ଆଣିକି ଦଉଛି ଭାବିଛୁ? ମଦ ପିଇନା ଆସି ତୋର ଏବେ ମନେ ପଡିଲା? ଛି ଛୁଆ ବେ କା ଛୁଆ କଥା କହୁଛୁ ବେ? ମୋର ତ କେହି ଛୁଆ ପୁଅ ନାହାନ୍ତି। ଆଉ ସେଟା ତୋର ପିଲା ଛୁଆ ନୁହଁ ଆଉ କଣ ସେଟା ଗ୍ରାମବାସୀ ବୃନ୍ଦଙ୍କର? ଶାଳି ତୋ ବିଷୟରେ ରମେଶ ଠିକ କହୁଥିଲା ବେ। ଶାଳି ସେ ଛୁଆ କାହାର କହ? ତୋର। ମୋର ଦେଖିଥିଲୁ? ଦିବି ତ ଶାଳି ରିବୁଥିଲା ମୋ ମୁହଁ ଦେଖିଥିଲୁ କି ଅନ୍ଧାରରେ? ଶାଳି ତୁ ଭୟ ନିଜ ପାଟିରେ ମାରୁଛୁ। ଗ୍ରାମବାସୀଙ୍କ ଛୁଆ ମତେ କହୁଛୁ ଖାଇବୁ ଦେ। ବାହାର ଶାଳି ବାହାର ଦେବେ। ଶଳା ଗ୍ରାମବାସୀଙ୍କ ସାଙ୍ଗେ ସମ୍ପର୍କ ରଖିକି କହୁଛୁ ମୋ ଛୁଆ। ଆଉ ଦିନେ ମୁହଁ ଦେଖେଇବୁନି। ମୋ ଘର ବାହାର ଯା। ବାହାଘର ବେଳେ ତୋ ଭାଇ କହିଥିଲା ଗୋଟେ ଗାଡି ଦବ। ଗାଡି କାହିଁ ଦେଇନି ଏପର୍ଯ୍ୟନ୍ତ? 3-3ଟା ଛୁଆ ହେଲାଣି। ବାହାଘର ଏତେ ବର୍ଷ ହେଲାଣି, ଗାଡି ମୋର କାହିଁ? ଓ ଭାଇ କୋଉଠି ପଇସା ଆଣିବ? ତା ପାଖେ ପଇସା ନାହିଁ। ଶୁଣ ତତେ ଗୋଟେ କଥା କହୁଛି। ମୋର ଗୋଟେ 18 ବର୍ଷର ଲଭ୍ ଅଛି। ଯଦି ଗାଡି ଶାଳି ନେଇକି ଆଇଛୁ ତାକୁ ବାହା ବି ତତେ ରଖିବି ନାହିଁ। ଯା ଗାଡି ନେଇକି ବୁଝା। ଶୁଣୁନୁ କଥା କହିଲେ ଯା ଶାଳି ନେଇକି ଆସିବୁ। ଏ ଝିଅ ଘରକୁ ପଳା। ଯା ଯା ଶାଳି ଯା। ହଁ ସେ ବୁଢୀକୁ ଘରୁ ବାହାର କରିଦେଇଛି। ମୁଁ ପରଦିନ ଗଲେ ତତେ ମନ୍ଦିରରେ ବାହା ହେଇଯିବି। ଆଉ ତତେ କହିଲି ପରା। କଣ ଖାଇଛୁ? ପରେ କଥା ହଉଛି। ଜଇଁ ପୁଅ ତମେ ଡାଲମାକୁ ବାଡଉଛ? ମୁଁ କାହିଁ ଡାଲମାକୁ ବାଡେଇବି? ତମେ ଦେଖିଥିଲ କି? ଆଉ ଡାଲମା କଣ ମିଛ କଥା କହୁଛି? ମିଛ କଥା ଡାଲମା କାହିଁ କହିବ? ମିଛ କଥା ତ ତମେ କହୁଛ। ବାହାଘର ଟାଇମରେ ମତେ କହିଥିଲ ଜଇଁ ପୁଅ ଗୋଟେ ହିରୋ ହୋଣ୍ଡା ଗାଡି ଦେବି। ମତେ କାହିଁ ଗାଡି ଦେଲ ନାହିଁ ମିଛୁଆ? ଦେଖୁଛ ବାହାଘର ଟାଇମ କରୁଛି, ବହୁତ ଅସୁବିଧା ଅଛି। ଆଉ ତମର ତ ଅସୁବିଧା ଥିଲା, ମତେ କହିଲନି? ମୁଁ ତ ସେ IPS ଅଫିସର ଗୋଟେ ଝିଅକୁ ବାହା ହେଇଥାନ୍ତି। ଏ ଗୁଡାମୁଇଁକୁ କାହିଁ ବାହା ହେଇଥାନ୍ତି? କଣ ମୋ ଆଗରେ ମୋ ଭଉଣୀକି ଗୁଡାମୁଇଁ କହିବ? ପଛରେ କହିବି ଗୁଡାମୁଇଁ। ହଁ ୟା ମୁହଁରେ କହିବି ଗୁଡାମୁଇଁ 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 ଗୁଡାମୁଇଁ। তুই কে মতে গুড়া মুই কହୁଛୁ? ଆଲୋ ତତେ କୁହନି ଗୁଡାମୁଇଁ, ତୁଇ ଗୋଟେ ମୋ ଭଉଣୀ ପରା। ମୁଇଁ ତତେ ଗୁଡାମୁଇଁ କହିବି କି? ମୋ ଗାଡି କେବେ ଦବ କୁହ? ଜଇଁ ପୁଅ ମୁଁ ଗୋଟେ ପୁରୁଣା ଗାଡିଟେ ଆଣିଛି। ଏଇଟା ରଖ ଚାବିଟା। ତମେ ଏଇଟା ଚଲଉଥାଅ। ତାପରେ ଦେଖିବା ମୁଁ ଆରଥରକୁ ଆସିଲେ ନୂଆ ଗାଡିଟେ ଦେବି। ଆଉ ଏଇ ଗାଡିଟା ହଁ ଭାଇ ଜୁଆର ହଉଛି। ମୁଁ ସେମିତି ପିଲା ନୁହଁ। ମୁଁ ଭୁଲରେ କଣ କହିଦେଲି। ଆଉ ତମେ ଯାଅ, ଚାଲିକି ପଳାଅ। ଯାଅ ଯାଅ ରୋଷେଇ କରିବୁ। ଯା ଘରେ ଯା। ମୁଁ ମାଉଁସ ନେଇକି ଆଉଛି। ହଁ ଯା। ହ୍ୟାଲୋ ଲଭ୍, ମୁଁ ଯାଉଛି। ବାହାରିକି ତ ଆମେ ବୁଲିବା, ପୁରୀ ଯିବା। ଆଉ ଗାଡି କେମିତି ଲାଗୁଛି କହିଲୁ? ଟିକେ ବସ। ତୁ କାହିଁ ସେମିତି ପାରୁଛୁ ସତ ସବୁ? ଗାଡି କଣ ହେଲା? ଗାଡି ଖରାପ ହେଇଗଲା କି? ନା ଗାଡି କାହିଁ ଖରାପ ହବ? ମୋର ରଜା ଗାଡି ଖରାପ ହେଇଯିବ କହିଲା। हमें सेकेंड हैंड, तुम गाड़ी भी सेकेंड हैंड। देखो मोबिल गलुची, देखो गाड़ी रू।
ମୋବାଇଲ ପଡୁଛି ମୋବାଇଲ କେମିତି ଗଳିଲା ଗାଡିରୁ তুমি এতে বোকা তোমাকে ঠকি দেলে ছি লাউজি লাভ না এ লাভ ଶୁଣ নাই ମତେ ସେକେଣ୍ଡ ହ୍ୟାଣ୍ଡ ଗାଡି ଦେଇକି ଟକି ଦେଲେ ଛାଡ଼ିବିନି ତତେ ଆଜି ସାଲା ଗୋଟେ ଭଙ୍ଗା ଗାଡି ଦେଲି ଖୋଲା ଗୋଟେ ମୋବାଇଲ ଖୋଲା ଗାଡି ଦେଇଛ ମୁଁ କହିଲା ନେଉଛି ନୂଆ ଗାଡି ଆଣିବୁ ତାହେଲେ ଆମ ଘରକୁ ଆସିବୁ ନହେଲେ ଘରକୁ ଆସିବୁନି ପଳା ସିଆଡେ ଯା ନୂଆ ଗାଡି ଆଣିବୁ ଆସିବୁ শুণ গোবর্ধন তো মাইকনা জায়গা যদি মু হেই থান্তি ଆଜ୍ଞା হরা মারথান্তি ଭଲ ହେଇଥାନ୍ତା ଟୋକା ଲଗେଇକି ମାରିଥାନ୍ତି ଆଜ୍ଞା ତାପରେ ତତେ ଜଙ୍ଗଲ ନେଇକି ବି ମାରିଥାନ୍ତି ଆଜ୍ଞା ତାପରେ ପାହାଡ ଉପରକୁ ଭିଡି ଭିଡି ନେଇଥାନ୍ତି ସେଠୁ ପେଲି ଦେଇଥାନ୍ତି ଭଲ ହେଇଥାନ୍ତା ପୁଣି ପାହାଡକୁ ଭିଡି ଭିଡି ନେଇଥାନ୍ତି ପୁଣି ପେଲି ଦେଇଥାନ୍ତି ପୁଣି ପାହାଡକୁ ଭିଡି ଭିଡି ନେଇଥାନ୍ତି ପୁଣି ପେଲି ଦେଇଥାନ୍ତି ବେଡିରି ପୁଷର ବେଡା କଥାବାର୍ତ୍ତା କରୁଛି ଥରେ ତ ପେଲିଥିଲେ ମୁଁ ମରି ଯାଇଥାନ୍ତି ପୁଣି ଶବଟାକୁ ବାରମ୍ବାର ପେଲିବ ନା କଣ ପାଠ ସାଠ ପଢିଥାନ୍ତା ନା ଆଉ ରିପୋର୍ଟିଂ ବୋଧେ ପାଠ ପଢିନ ତମେ ନହେଲେ ଇଆଡେ କୁଆଡେ ଆସୁ ସତ କଥା କହିଦେଲେ ବାଧି ଯାଉଛି ଆଉ ଖାଇବାକୁ ବାଡ଼ିଲୁ ଭୋକ ଲାଗିଲାଣି ଏବେ ତୁ ବାହାରକୁ ଗଲୁନି ଦେଖିଥାନ୍ତୁ ସେମାନେ ମୋର କେମିତି ହିରୋ ଭଳିଆ ଇଣ୍ଟରଭ୍ୟୁ ନେଉଥିଲେ ତୁ କଣ ହେଲା ଓହୋ ତୁ ରାଗିଛୁ ସେ ଯୋଉ ଆସିକି ମୋ ପାଖରେ ବସିଥିଲା ମତେ ତୁ ଭାବୁଛୁ କି ମତେ ସେ ପଟେଇକି ନେଇକି ବାହା ହେଇଯିବ ବୋଲି ଆଲୋ ମୁଁ ପରା ତତେ ଭଲ ପାଉଛି ତୁ ଜାଣିପାରୁନୁ ତତେ ଟିଭିରେ କେତେ କଷ୍ଟ କରିକି କେତେ ଲଢ଼େଇ କରିକି ତତେ ମୁଁ ପାଇଛି ଆଇ ଲଭ୍ ୟୁ ଜାଣିପାରୁନୁ ତୁ ମତେ ପୁଣି ରାଗୁଛୁ କଣ ହେଲା आई लव यू किए ये किए लिखिची आई लव यू କିଏ ଲେଖିଛୁ ମୋ ଫୋନ ଦେଲୁ देबेनी मु तो फोन ଟାୱାର ବାଲା ଲେଖିଥିବ टाबर वाला लिखिची आई मिस यू ହଁ ସେ ମତେ ମିସ୍ କରୁଛି ମିସ୍ ୟୁ ଲେଖିଥିବ ତୁ ମୋ ଫୋନ ଦେଲୁ टाबर वाला लिखिची आस गछ तळे देखावा मु तुमको कुंढेइबे ଆଲୋ ଗଛ ତଳେ ଟାୱାରଟା ଅଛି ଆଉ ଗଛ ତଳକୁ ଡାକିବନି ତୋର ଡାକିବ ବେଶୀ କଥା କହୁଛି ଫୋନ ଦେଲୁ ना देबिनी ଦେବେ ତୋ ମା ଦେଇଥିଲା କି ଫୋନ मो पा ऊपर कई जाउछ बा ଆଉ ତୋ ମା ଉପରେ ଯିବି ଛାଡ଼ ମ ଇଏ ହଉଛି ଗୋଟେ 16 ବର୍ଷର ଝିଅ ୟାକୁ ମୁଁ ଭଲ ପାଉଛି ଯଦି ବେଶୀ ଝଗଡ଼ା କରିବୁ ଝଗଡ଼ା ପଙ୍କ ତତେ ରଖିବି ନାହିଁ ତାକୁ ବାହା ହେଇଯିବି ବେଶୀ କଥାବାର୍ତ୍ତା କରୁଛି जय जगन्नाथ जदि आपको वीडियो भल लगी लाइक करूँ कमेंट करूँ शेयर करूँ और चैनल को तले जो दिखाई नाली बटन में सब्सक्राइब लिखाई सब्सक्राइब करूँ आउ हाँ बहुत कष्ट आम 46 डिग्री खरार जो भाई खरा आप जानते शूटिंग करूँ तेणु आपंकर मतामत केमती कौन लगिला नेगेटिव कमेंट न देकी पॉजिटिवली किसी लिखूँ आउ जदि आप पैसा इनकम करने चाहते ताले डिस्क्रिप्शन लिंक अच्छे बिनमो जाकि चेक करूँ और बहुत सारा पैसा इनकम करूँ निज रिस्क खेलिए थैंक यू।